ଜଗନ୍ନାଥ କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକାରିଟା, ଅନ୍ୟର ହାତ ଟେକା ବୁଲି ଯାଇ ରହିଲା। ମଣିଷ ହୃଦୟରେ ଯୋଉ ଠାକୁର ଉପବାସ ରହେ ସେ ଠାକୁର ସମର୍ଥ ଜାଣିଛି ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ ଭାଲୁ ଏମିତି ସାରା ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦାରି ଚାପୁରି ଧ୍ୱଂସ ହେଇଗଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଆତ୍ମଗୋପନ କରିବା। ସେଇ ଜଗନ୍ନାଥ 1866 ଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବପରାଙ୍କର ଶବ ସେଇ ଜଗନ୍ନାଥ।